ପାଣି ପାଇଁ ବିକଳ ସ୍ଥିତି। ନଳକୂପ ନିକଟରେ ମହିଳାଙ୍କ ଲମ୍ବା ଲାଇନ, ସମସ୍ତଙ୍କ ହାତରେ ଗରା ବାଲ୍ଟି। ବସୁଧା ନୁହେଁ, ଚୁଆ ପାଣିରେ ମେଣ୍ଟୁଛି ଶୋଷ। ଶେଷ ହେଉନି ପ୍ରକଳ୍ପ ନିର୍ମାଣ କାର୍ଯ୍ୟ, କଳଙ୍କି ଲଗା ନଳକୂପରୁ ବାହାରୁନି ପାଣି। ତଥାପି ଶେଷ ଭରସା ଭାବେ ଲୋକେ ଅପେକ୍ଷା କରି ରହିଛନ୍ତି ପାଳି ଆସିଲେ ପାଣି ନେବା ପାଇଁ। ରାଜ୍ୟ ସରକାର ବିକାଶର ଡିଣ୍ଡିମ ପିଟୁଥିବା ବେଳେ ଏହା ହେଉଛି ବାସ୍ତବ ଦୃଶ୍ୟ। ଏହି ଅଞ୍ଚଳ ହେଉଛି ଭଦ୍ରକ ଜିଲ୍ଲାର ବାସୁଦେବପୁର, ଯେଉଁଠି ଗାଁରେ ଥିବା ନଳକୂପ ଅଚଳ ହେବା ପରେ ଲୋକେ 2 କିଲୋମିଟର ଦୂରରେ ଥିବା କରଞ୍ଜୱାଡିଆ ପଞ୍ଚାୟତର ନଳକୂପ ନିକଟରେ ଭିଡ଼ ଲଗାଇଛନ୍ତି। ମାସେ କି 2 ମାସ ନୁହଁ, ବର୍ଷ ବର୍ଷ ଧରି ଏପରି ସମସ୍ୟା ଲାଗି ରହିଛି। ରାଜ୍ୟ ସରକାରଙ୍କ ବସୁଧା ଯୋଜନାରେ ପାଣି ସଂଯୋଗ ପାଇଁ ପାଇପ୍ ଏବଂ ଟ୍ୟାପ୍ ଲାଗିଛି, କିନ୍ତୁ ପାଣି ନାହିଁ। ବାରମ୍ବାର ଅଭିଯୋଗ ପରେ ବି କୌଣସି ସୁଫଳ ମିଳୁନି। ପଞ୍ଚାୟତକୁ ଆମେ ଇନ୍ଷ୍ଟ୍ରକ୍ସନ୍ ଦେଇଥିଲୁ, ଏ ବାବଦରେ ବି ଖବର ପାଇଥିଲୁ, ଆଉ ଯଦି ବର୍ତ୍ତମାନ ସୁଦ୍ଧା ସେମାନେ କିଛି ପଦକ୍ଷେପ ନେଇନାହାନ୍ତି ତାହେଲେ ମୁଁ ଆଉ ଥରେ ଜେଇ ଆଡୁଲେସ୍କୁ ଜଣାଉଛି, ସିଏ ଯାଇ ପର୍ସନାଲି ଭେରିଫାଏ କରି ତାକୁ କେମିତି ସମାଧାନ ହେଇପାରିବ ଆମେ ଚେଷ୍ଟା କରୁ। ସୁଦ୍ଧାଟା ଆମେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆଡୁଲେସ୍ ସହିତ କଥା ହେଇ ନିହାତି ସେଇଟା ତ ହେଇଗଲେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ହେବ, କେବେ ସୁଦ୍ଧା ହେଇଯାଉଛି ଆମେ ତାକୁ ତଥ୍ୟଟା ନେବୁ। ଭଦ୍ରକ ବ୍ଲକ ରାହାଞ୍ଜ ପଞ୍ଚାୟତର ଅସୁରା ଗ୍ରାମରେ ନିର୍ମାଣ ହୋଇଛି ପାଣି ଟାଙ୍କି। 2 ବର୍ଷ ପୂର୍ବରୁ ଗ୍ରାମକୁ ପାଇପ୍ ସଂଯୋଗ ହୋଇଥିଲେ ବି ଲୋକଙ୍କ ନିକଟରେ ପାଣି ପହଞ୍ଚି ପାରିନାହିଁ। ସମ୍ପୃକ୍ତ ଠିକାଦାର ମନମାନିରେ କାମ କରୁଥିବାରୁ ଖରାଦିନ ଶେଷ ଯାଏଁ କାର୍ଯ୍ୟ ଶେଷ ହୋଇପାରିବ ନାହିଁ ବୋଲି ଲୋକେ କହିଛନ୍ତି। ଏପଟେ ପ୍ରକଳ୍ପ ଟ୍ରାଏଲ ରନ୍ ଷ୍ଟେଜ୍ରେ ଥିବା କହିଛନ୍ତି ନିର୍ବାହୀ ଯନ୍ତ୍ରୀ। ବଡ଼ ଅସୁରା ଗ୍ରାମରେ ଯେଉଁ ୱାଟର ସପ୍ଲାଇଟା ଚାଲିଛି ସେଥିରେ ସେଇଟା ବର୍ତ୍ତମାନ ଟ୍ରାଏଲ ରନ୍ ଷ୍ଟେଜ୍ରେ ଅଛି, ଏବଂ ତା'ର ଗୋଟିଏ ସାହି ବଡ଼ ଅସୁରାର ସ୍କୁଲ ପାଖରୁ ଟିକିଏ ଉପରଆଡ଼ ସାଇଟ୍କୁ ଯେଉଁଟା ଟିକିଏ ଉଚ୍ଚା, ତେଣୁ ପାଣିଟା ଟିକିଏ ଉଠୁନଥିଲା, ତେଣୁ ମୁଁ ଯାଇକି ସେଠି ଇନ୍ଷ୍ଟ୍ରକ୍ସନ୍ ଦେଇଆସିଛି ଗୋଟେ ସ୍ଲୁଇସ୍ ଫାଲ୍ ଲଗାଇଦେଲା ପରେ ସେଇଟା ମାନେ ସବୁଆଡ଼େ ବାଲାନ୍ସ ହେଇଯିବ ପାଣି, ଆଉ ତେଣୁ ସେଇଟା ୱିଦିନ 7 ଡେଜ୍ ଆମେ କମ୍ପ୍ଲିଟ୍ କରିଦେବୁ। କେବଳ ଭଦ୍ରକ ନୁହେଁ, ବଲାଙ୍ଗୀର ଜିଲ୍ଲାରେ ବି ସମାନ ଦୁର୍ଦ୍ଦଶା। ଖରା ଯେତିକି ବଢ଼ୁଛି ଜଳ କଷ୍ଟ ବି ସେତିକି ବଢ଼ୁଛି। ଆଗଲପୁର ବ୍ଲକର ଝାଙ୍କରପାଲି ଗାଁରେ ପ୍ରାୟ 2000 ଲୋକ 2ଟି ନଳକୂପ ଉପରେ ଭରସା କରିଛନ୍ତି, ଯେଉଁ ନଳକୂପରୁ ଶୁଦ୍ଧ ବଦଳରେ ବାହାରୁଛି ଗୋଳିଆ ପାଣି। ସେହିପରି ଝାଙ୍କରପାଳି ଖଜୁରକଣ୍ଟା ଗାଁରେ ଲୋକେ ଦୂଷିତ ଜଳକୁ ପାନୀୟ ଭାବେ ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି। ଅଭିଯୋଗ କରିବା ପରେ ବି କେହି କର୍ଣ୍ଣପାତ କରୁନଥିବା ସ୍ଥାନୀୟ ସରପଞ୍ଚ ଅଭିଯୋଗ କରିଛନ୍ତି। ଆମର ଗାଁରୁ 1 କିଲୋମିଟରରୁ ଅଧିକା ହେବା ଯେନ ଖଜୁରକଣ୍ଟା ଗୁଟେ ଅଛେ, ସେ ଖଜୁରକଣ୍ଟାରୁ ଆମେ ଗାଧୁଛୁଁ, ଆଉ ସେ ଗାଧଳା ପାଣିକେ ଆଣିକରି ଆମେ ସେ ଯାହା ଖାଉଛୁଁ ସେ ପାଣିକେ ଖାଉଛୁଁ, ରାନ୍ଧୁଛୁଁ, ଆଉ ସେଥିରେ ଛୁଆମାନଙ୍କୁ ବି ଗୁଧା ବୁଧା କରିକରି ଘରେ ଯେନ୍ଟା ହେଉଛି ବେମାର ସେମାର ଅଧିକା ହେଉଛେ, ଝାଡ଼ା ବାନ୍ତି ବି ହେଇଛୁଁ। ତାଙ୍କେ ଆସିକରି ବି କହିଥିଲେ MLA ଆଜ୍ଞା ତୁମ ଗାଁରେ ପାଣିର ସବୁବେଳେ ପାଣି କର୍ମା ବୋଲିକରି, କିନ୍ତୁ ଆଜି କହିକରି ଯିବା 2 ବରଷ ହେଲାନ, କିନ୍ତୁ ଆଜତକ ବି ଆମର ଗାଁରେ ପାଣି ନି ହେବା ଥିଲେ ସବୁ। ଏପଟେ କଳାହାଣ୍ଡି ଜିଲ୍ଲାରେ ନଈ ପୋଖରୀ ଶୁଖି ଆଁ କରିଥିବା ବେଳେ ଲୋକେ ପାଣି ପାଇଁ ତ୍ରାହି ତ୍ରାହି ଡାକୁଛନ୍ତି। ବର୍ଷ ବର୍ଷ ଧରି ଲୋକେ ଖରାଦିନେ ଜଳ କଷ୍ଟ ଭୋଗୁଥିବା ବେଳେ ଏଠାରେ ପହଞ୍ଚି ପାରୁନାହିଁ ସରକାରଙ୍କ ବସୁଧା ଯୋଜନା। ଗୋଲାମୁଣ୍ଡା ବ୍ଲକର ସିନାପାଲି ଗ୍ରାମବାସୀଙ୍କ ପାଇଁ ଶେଷ ଭରସା ହୋଇଛି ଉଦନ୍ତୀ ନଦୀ। ସିନାପାଲିରେ ପ୍ରାୟ 5-6 ହଜାର ଲୋକ ନଦୀ ବାଲିରେ ଚୁଆ କରି ପାନୀୟ ଜଳ ସଂଗ୍ରହ କରୁଛନ୍ତି। ସ୍ଥାନୀୟ ଅଞ୍ଚଳର 6ଟି ୱାର୍ଡରେ 13ଟି ନଳକୂପ ଥିଲେ ବି ସେଥିରୁ ପାନୀୟ ଉପଯୁକ୍ତ ପାଣି ବାହାରୁନଥିବାରୁ ଲୋକେ ଅଭିଯୋଗ କରିଛନ୍ତି। ବ୍ଲକଠାରୁ 35 କିଲୋମିଟର ଦୂର ବରଗୋଡ଼ାରେ ମେଗା ପାନୀୟ ଜଳ ପ୍ରକଳ୍ପ ଶେଷ ହେବା ଦିନକୁ ଅପେକ୍ଷା କରି ରହିଛନ୍ତି ଲୋକେ। ନଳକୂଆ ଯେତେ ଅଛି ସବୁ ତ ତାର ପାଣିଟା ସେଣ୍ଟ ହେଉଛି, ସେଥିର୍ଲାଗି ସେ ପାଣି ଆମର ବ୍ୟବହାର ନା ଚଲୁଛି, କିନ୍ତୁ ପିଇବାର ଲାଗି ଚଲବାର ନାହିଁ, ତ ସେଥିର୍ଲାଗି ଆମେ ନଦୀର ପାଣିର ବହୁତ ବ୍ୟବହାର କରୁଛୁଁ। ତ ନଦୀ ଯେତେବେଳେ ବଢ଼ି ଆସୁଛି ଆମକୁ ବହୁତ ଅସୁବିଧା ହେଉଛି, ତ ସେ ଜାଗାରେ ଆମକୁ ବହୁତ ଦୂରିଆରୁ ପାଣି ଆଣବାର ପଡ଼ୁଛି, ଯେନ୍ ନଳକୂଆର ଭଲ ପାଣି ରହୁଛି ସେନୁ ଏକା ଆଣବାର ପଡ଼ୁଛି। ବସୁଧା ଯୋଜନାର କିଛି ସୁବିଧା ଆମେ ପାଇବା, ଆଜି ପର୍ଯ୍ୟନ୍ତ 3-3ଟା ସରପଞ୍ଚ ବି ପଲାଲେ, କିଏ ବି ସେ ଜିନିଷଟାକୁ ଧ୍ୟାନ ନେଦେବାର। ସରକାରଙ୍କ ବସୁଧା ଯୋଜନା ମେଣ୍ଟାଇ ପାରୁନି ଲୋକଙ୍କ ତୃଷା, ଶେଷ ହେଉନି ନିର୍ମାଣାଧୀନ ପ୍ରକଳ୍ପ, କିନ୍ତୁ ମିଛରେ ବାହା ବାହା ନେଉଛନ୍ତି ସରକାର। ଏପଟେ ଦାଉ ସାଧୁଛି ଖରାଦିନ, ଜୀବନ ବଞ୍ଚାଇବା ପାଇଁ ଲୋକେ କେଉଁଠି ଚୁଆ ପାଣି ତ କେଉଁଠି ଦୂଷିତ ପାଣି ପିଇ ମେଣ୍ଟାଉଛନ୍ତି ଶୋଷ। ଭଦ୍ରକରୁ ପ୍ରଶାନ୍ତ ଦାସ, ଦୀପ୍ତିରଞ୍ଜନ ସାହୁ, ବଲାଙ୍ଗୀରରୁ ରାଧେଶ୍ୟାମ ହାତୀ, କଳାହାଣ୍ଡିରୁ କୁମାରମଣି ଦୁର୍ଗାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।